ଡାଇରୀ ଏଗୁଡ଼ାକ ଫିଙ୍କୁଛୁ କ'ଣ ପାଇଁ? ତୁ ନିଜେ ଆଣିଥିଲୁ ଖୋଜି ଖୋଜି ବୁଲି ବୁଲି, ଏଗୁଡ଼ା ସବୁ ତୋର, ତୋ ପସନ୍ଦକୁ ତୁ ଫିଙ୍କିଦେବୁ କାଇଁ? ଅନୁରାଗ ବି ତୋ ପସନ୍ଦ ନା, ତାଙ୍କୁ ତୁ ଫିଙ୍କୁନୁ କ'ଣ ପାଇଁ? ମନେ ରଖ କାଇରା, ପସନ୍ଦକୁ ଫିଙ୍କିବା ମାନେ ଇଚ୍ଛାକୁ ଫିଙ୍କିବା। ତୋ ପସନ୍ଦ ତୋର, ତୋ ଇଚ୍ଛା ତୋର, ଆଉ କାରଣ ତୋ ଇଚ୍ଛାକୁ ଯେତେବେଳେ କିଏ ଛଡ଼େଇ ନେଉଛୁ ବୋଲି ତୁ କଷ୍ଟ ପାଉଛୁ, ହେଲେ ତାକୁ ଫିଙ୍କି ଦେଉଛୁ କେମିତି? ଉଠା ଉଠା, ଏସବୁ କହୁଛି ପରା, ଉଠା ନା, ମୁଁ ଉଠେଇବିନି, କ'ଣ ହବ ସେସବୁ ମୋର? ତାକୁ ପିନ୍ଧିଲେ କିଏ ଦେଖିବ ଅନୁରାଗ, ଯଦି ସେ ନ ଦେଖନ୍ତି? ଆରେ ଯଦିର ପ୍ରଶ୍ନ ଆସିଲା କେଉଁଠୁ? ଅନୁରାଗ ବାଧ୍ୟ ହେବେ ତତେ ଦେଖିବା ପାଇଁ, ଭୁଲି ଯାଆନା, ହାତୀ ଚାଲିଗଲାଣି, ଖାଲି ଲାଙ୍ଗୁଡ଼ ବାକି ଅଛି। ଲକ୍ଷ୍ୟର ଏତେ ପାଖରେ ଥାଇ ଲକ୍ଷ୍ୟକୁ ତୀର ନ ମାରି ତୁ ଫେରିଯିବୁ? ଲକ୍ଷ୍ୟ ତୋ ପାଖରେ କାଇରା, ତୋ ଇଚ୍ଛାର ଘୋଡ଼ାକୁ ତୋ ମନର ଇଲାକାରୁ ତଡ଼ି ନ ଦେଇ ତା ଉପରେ ସବାର ହେଇଯା, ଅନ୍ୟମାନଙ୍କୁ ଦେଖେଇ ଦେ ତୁ କେତେ ଦ୍ରୁତ ଗତିରେ ଦୌଡ଼ିପାରୁ, ଇଚ୍ଛାର ଘୋଡ଼ା ଚଢ଼ିପାରୁ। ସେତିକି ତୋର ଦମ୍ଭ ଅଛି, ଶକ୍ତି ଅଛି, ସାହସ ଅଛି, ଦେଖେଇ ଦେ ସମସ୍ତଙ୍କୁ। ଏବେ ସମୟ ଆସିଛି ପ୍ରତିଶୋଧର, ତୁ ଜୀବନରେ ଯେତିକି ହାରିଛୁ ସେତିକି ଜିତିବୁ, ଜୀବନର ଯୁଦ୍ଧ ଭୂଇଁରେ ତୁ ବିଜୟର ବାନା ଉଡ଼ା କାଇରା, ତା ପାଇଁ ପ୍ରସ୍ତୁତ ହେଇଯା। ଶାଢ଼ୀ ଆଣ, ଗହଣା ଆଣ, ତାକୁ ପିନ୍ଧ, ଆଉ ଏମିତି ସଜେଇ ହଁ ଯେମିତି ଅନୁରାଗ ତୋଠୁ ଆଖି ଫେରେଇ ପାରିବେନି। ଆରେ ତୋ ପାଖରେ ଆରାଧ୍ୟର ସୌନ୍ଦର୍ଯ୍ୟ ଫିକା ପଡ଼ିଛୁ, ଉଠା ଉଠା ସବୁ। ଏବେ ଲାଗୁଛୁ ତୁ ହିଁ ୱିନର, ଏ ଘରର ମାଲିକାଣୀ। ମହାରାଣୀ ଏବେ ଯା, ସମସ୍ତଙ୍କୁ ନିଜର ଅକା ଦେଖ, ଏ ଘରେ ଘୂର୍ଣ୍ଣିଝଡ଼ କରିଦେ। ଅନୁରାଗଙ୍କ ପାଇଁ ସମସ୍ତଙ୍କ ମନରେ ଥିବା ଭଲ ପାଇବା ଓ ପ୍ରେମ ଛଡ଼ ମୁହଁରେ ପତ୍ର ପରି ଉଡ଼ିଯାଉ, ଆଉ କେବଳ ତୋରି ପ୍ରେମ ଅନୁରାଗଙ୍କ ହୃଦୟରେ ଅବପାତର ରୂପ ନ। ତୁ ତାରି ପରିସୀମାରେ ଲ୍ୟାଣ୍ଡଫଲ୍ କର, ମାଟିଛୁ, ଯା ଯା କାଇରା। ପ୍ଲିଜ୍ ସମସ୍ତେ ଦେଖିଦେବେ, ମନା କରନି ମଧୁ, ତମେ ନା ଆଜି ବହୁତ ସୁନ୍ଦର ଦେଖାଉଛ। ପ୍ଲିଜ୍ ଦେଖ ଦେଖ, ଅନୁରାଗ ଭାଇ ଆଉ ଭାଉଜ ଭିତରେ କେମିତି ଆଖି ଆଖିରେ ଖେଳ ଚାଲିଛି। ସେମାନଙ୍କ ତ ଅଲଗା, ସେମାନେ ଦିଅ ହେଲେ ଲଭ୍ବାର୍ଡ। ଆରେ ପୂଜା ଆରମ୍ଭ ହବ, ଶୀଘ୍ର ଆସ। ଅନୁରାଗ ବାବୁ, ତାଙ୍କ ପତ୍ନୀ ଆସନ୍ତୁ ପୂଜାରେ ବସିବେ। ଗୋଟେ ମିନିଟ ରୁହ, କାଇରା ଆସେ, ପୂଜା ଆରମ୍ଭ କରିବା। ମୋ ବିନା ପୂଜା କେମିତି କରୁଥିଲେ? କାଇରା, ପୂଜା ଆରମ୍ଭ ହେଇନି, ଆରମ୍ଭ ହବାକୁ ଯାଉଛି। ଆଚ୍ଛା, ବହୁତ ଟାଇମ ହେଇଗଲାଣି, ତମେ ବସ ଯା। ଏମ
ସେମାନେ ପୂଜାରେ ବସିପାରିବେନି। ମୁଁ ପୂଜାରେ ବସିବି। ମୁଁ କାଇରା, ତୁ କେମିତି ପୂଜାରେ ବସିବୁ? ଫ୍ୟାକ୍ଟ୍ରିରେ ଏତେ ବଡ଼ ଦୁର୍ଘଟଣା ହେଲା, ସେଥିପାଇଁ ଘରେ ଗ୍ରହ ଶାନ୍ତି ପୂଜା ହେଉଛି। ଜାଣିଛୁ ନା, ଏ ପୂଜାରେ ଖାଲି ସ୍ୱାମୀ ସ୍ତ୍ରୀ ହିଁ ବସିବେ, ତୋ ବଡ଼ବାପା ଘରେ ନାହାନ୍ତି, ସେଥିପାଇଁ ଆମର ପୁଅ ବୋହୁ ଅଛନ୍ତି, ସେମାନେ ବସିବେ। ତୁ କ'ଣ ବସିବୁ କହୁଛୁ? ମୁଁ କହିଲି ନା ଆଣ୍ଟି, ଏମାନେ ବସିପାରିବେନି। ମୁଁ ଥରେ କହିଲେ ଆପଣଙ୍କୁ ଶୁଣାଯାଉନି? ବୁଝିପାରୁନାହାନ୍ତି ଆପଣ? କାଇରା, ବଡ଼ମାନଙ୍କ ସହିତ ଏମିତି କ'ଣ କଥାବାର୍ତ୍ତା କରୁଛ? ହଁ, ମୁଁ ସେଇ ଭଳିଆ କଥାବାର୍ତ୍ତା କରୁଛି ଯେତିକି ତାଙ୍କର ଔକାତ। ଏଭଳି କରିବାକୁ ସାହସ କରିବନି ଅନୁରାଗ। ହାଉ ଡେୟର ୟୁ। ହାତ ଉଠେଇବେ, ମୋତେ ଚାପୁଡ଼ା ମାରିବ ମୋତେ? ଆଉ ଥରେ ଏମିତି କଲେ ତମ ସମସ୍ତଙ୍କୁ ମୁଁ ଧକ୍କା ମାରି ବାହାର କରିଦେବି। ଇରାକୁ କହିଦିଅ ସେ ମୋ ସାମ୍ନାରେ କଥା କହିବନି। କାଇଁ କଥା କହିବିନି? ହଁ, ଯଦି ବେଶୀ କଥାବାର୍ତ୍ତା କରିବ ଜୀବକୁ ଟାଣି ଆଣିବି। ତାହେଲେ ସବୁଠୁ ଆଗ ମୁଁ ତତେ ଏ ଘରୁ ବାହାର କରିଦେବି। କାଇରା, ତୋର ହେଇଛି କ'ଣ? ତୁ ସମସ୍ତଙ୍କ ସହିତ ଏମିତି କାଇଁ କଥାବାର୍ତ୍ତା କରୁଛୁ? ଦେହ ଭଲ ଅଛି ତ? ଆଣ୍ଟି, ମୋ ଦେହ କଥା ଛାଡ଼ନ୍ତୁ, ନିଜ ଦେହ କଥା ଚିନ୍ତା କରନ୍ତୁ, ନିଜକୁ ସମ୍ଭାଳନ୍ତୁ। କାରଣ ଏବେ ମୁଁ ଯାହା କହିବାକୁ ଯାଉଛି ଶୁଣିକି ଆପଣଙ୍କର ହାର୍ଟ ଆଟାକ୍ ନ ହୋଇଯାଉ। ଏନଫ୍ କାଇରା। ସେତେବେଳେ ଦେଖୁଛି ତମ ମନକୁ ଯାହା ଆସୁଛି ତମେ କହିଦେଇ ଯାଉଛ। ଇରା ଆପାଙ୍କୁ ତମେ ଘରୁ ବାହାର କରିଦେବ? କିଏ ତମେ? ହଁ, ତାଙ୍କୁ ଘରୁ ବାହାର କରିବାକୁ ତମେ କିଏ? ଆଉ ତମେ ଘର ଲୋକଙ୍କ ସହିତ ଏମିତି ମିସ୍ବିହେଭ୍ କରିବ କହିଲା କେମିତି? ତମ ମୁଣ୍ଡ ଠିକ ଅଛି ନା ତମେ ପାଗଳ ହେଇଯାଇଛ? ଏବେ ମୁହଁ ଖୋଲିଲେ ଝାନ୍ସିର ରାଣୀ, ଏବେ ମୁହଁ ଖୋଲିଲେ ପଚାରିଲା ମୋତେ କ'ଣ ମୁଣ୍ଡ ଠିକ ଅଛି ନା ନାହିଁ? ପଚାରିଲା ମୋତେ ମୁଁ କିଏ? ମୁଁ କିଏ ଜାଣିଛୁ? ତେବେ ଝାନ୍ସିର ରାଣୀ ଶୁଣ, ଏବେ ତୋର ଚକରଣୀ ହବା ସମୟ ଆସିଯାଇଛି, ଆଉ ମୁଁ ଏ ଘରର ମାଲିକାଣୀ ହବ। ହଁ, ମୁଁ ଏ ଘରର ମାଲିକାଣୀ, ବୁଝିଲୁ? ମୁଁ କିଏ? କାଇରା, ତମେ କି ବକବାସ କରୁଛ? ଶଟ୍ ଅପ୍, ନହେଲେ ତୋର ଏ ଠକ ସ୍ୱାମୀ ସହ ତତେ ବି ଏ ଘରୁ ଧକ୍କା ମାରି ବାହାର କରିଦେବି। ବହୁତ କଥାବାର୍ତ୍ତା କରୁଛୁ ତ? ଚୁପ୍ କର ପାଗଳ। ଦାସୀ ଏବେ ମୁଁ ନୁହେଁ, ତୁ ଆଉ ଏ ଘରର ସମସ୍ତେ। ଏମାନେ ସମସ୍ତେ ମିଶି ଏ ଘରର କାମ କରିବେ, ଆଉ ମୁଁ ଏ ଘରେ ରାଜ କରିବି। କାଇରା, ଅନୁରାଗ ଧୀରେ, ମୋଟେ ବଡ଼ ପାଟି କରନି, କାହିଁକିନା ମୁଁ ବି ଚାହିଁଲେ ତୁମ ଉପରେ ଚିଲେଇକି କଥା କହିପାରିବି। କିନ୍ତୁ କାହିଁକି କାଇରା, ତମେ କ'ଣ ପାଇଁ ସବୁ କରୁଛ? କ'ଣ ପାଇଁ ତମର ଏମିତି ଅଭଦ୍ରତା? ଆମକୁ ପୂଜାରେ ବସିବାକୁ ମନା କରୁଛ କ'ଣ ପାଇଁ? କାରଣ ଏବେ ମୁଁ ଏ ଘର ଆଉ ସାରା ବିଜନେସର ମାଲିକାଣୀ।
ଆଉ ତାର ପ୍ରମାଣ ହେଲା ଏଇ ଫାଇଲ୍, ଏଇ ପେପର ଯୋଉଥିରେ ତମେ ସାଇନ୍ କରିଛ। ମୋର ଅନ୍ୟ ଜାଗାରେ ପୂଜା ଅଛି, ଏବେ ମୁଁ ଆସୁଛି। ହଁ ପୁରୋହିତ, ଘରେ ଯେତେବେଳେ ଆମର ଗ୍ରହ ଅଛି, ଆମେ ଅନ୍ୟ କେଉଁ ଗ୍ରହକୁ କେମିତି ଶାନ୍ତି କରିବୁ? କ'ଣ କହିଲ? ମୁଁ ଏଠି ଗ୍ରହ? ତମେ ମୋ ପ୍ରଶ୍ନର ଉତ୍ତର ଦିଅ କାଇରା। ମୁଁ କେତେବେଳେ ସାଇନ୍ କଲି? ତମେ ମିଛ କହୁଛ। କାଇରା ତା ଜେଜେ ସହ ମିଶିକି ଗେମ୍ ଖେଳି ଦେଇଛି। ସେ ଠିକ କହୁଛନ୍ତି। ଆରାଧ୍ୟା, ତମେ ଇଏ କ'ଣ କହୁଛ? ତମେ କେମିତି ଜାଣିଲ? ମୋତେ ତ ଜଣା ନାହିଁ, କିନ୍ତୁ ମୋର ସନ୍ଦେହ ନିଶ୍ଚୟ ହେଇଥିଲା ଯେତେବେଳେ ତମକୁ ମନି କଣ୍ଟ୍ରାକ୍ଟର କପି ଦିଆଯାଇନଥିଲା। ମୋତେ ଲାଗୁଥିଲା ନିଶ୍ଚୟ କିଛି ନା କିଛି ଗୋଟେ ଗଡ଼ବଡ଼ ଅଛି। ଗଡ଼ବଡ଼ ମାନେ? ପଇସା ଦେବା ଆଳରେ କାଇରା ତା ଜେଜେ ସହିତ ମିଶିକି ଅନୁରାଗଙ୍କର ପ୍ରପର୍ଟି ଆଉ ବିଜନେସ୍ ପେପରରେ ସାଇନ୍ ନେଇଯାଇଛି। ଏ ଫାଇଲ୍ଟା ନିଅ, ଭଲ ଭାବେ ସବୁ ପଢ଼ି ନିଅ, ତାପରେ ସାଇନ୍ କରିବ। ଆପଣ ତ ଆମ ନିଜର ନା, ଆଉ ଆପଣଙ୍କ ଉପରେ ଯଥେଷ୍ଟ ଭରସା ଅଛି। ତଥାପି ଥର ଟିକେ ଦେଖିନିଅ। କିଛି ଦରକାର ନାହିଁ ଜେଜେ। ଓ ସ୍ମାର୍ଟ ଲେଡି, ତମେ ଠିକ ଚର୍ଚ୍ଚ କରିଛ। କାଇରା, ତମ ମୁହଁକୁ ଟିକେ ଲାଜ ନାହିଁ? ଯୋଉ ପତ୍ରରେ ଖାଇଲ ସେଇ ପତ୍ରରେ ଛେପ ପକେଇଲ, ଶେମ୍ ଅନ୍। ତମେ ଏତେ ନୀଚ କାମ କରିବ ମୁଁ କେବେ କଳ୍ପନା କରିନଥିଲି କାଇରା। ଆରେ ମୁଁ ତମ ଉପରେ, ତମ ଜେଜଙ୍କ ଉପରେ ଭରସା କଲି, କିନ୍ତୁ ତମେ ମୋ ଭରସା ଭାଙ୍ଗିଦେଲ, ମୋ ପିଠିରେ ଛୁରୀ ଭୁସିଦେଲ। ଆରେ କାହିଁକି, କ'ଣ ପାଇଁ? ମୁଁ କି ମୋ ପରିବାର ତମର କି ଦୋଷ କରିଥିଲି? ତମେ ଏ ଘରର ନିଜ ଲୋକ ପରି ରହୁଛ, ସବୁ ଆରାମ ସବୁ ଖୁସି ତମକୁ ମିଳୁଛି। କ'ଣଟା ଏମିତି କମି ରହିଗଲା ଯେ ତମେ ଏମିତି ଏମିତି ନିଜ କାମ କଲ? ତମ ଅଭାବ ଥିଲା ଅନୁରାଗ, ତମେ ନଥିଲ ମୋ ଜୀବନରେ। ମୁଁ ଥିଲି ତମ ଲାଇଫରେ ଗୋଟେ ଭଲ ବନ୍ଧୁ ହେଇକି। ମତେ ତମ ବନ୍ଧୁ ତ ନୁହେଁ ଅନୁରାଗ, ତମ ପ୍ରେମ ଦରକାର ଥିଲା, ତମ ଭଲ ପାଇବା ଦରକାର ଥିଲା, ତମ ସ୍ତ୍ରୀ ହବାର ଅଧିକାର ଦରକାର ଥିଲା, ଯୋଉଟା ତମେ ଆରାଧ୍ୟାକୁ ଦେଇଥିଲ। ଏ କଥା ଶୁଣିକି ସମସ୍ତେ ଆଶ୍ଚର୍ଯ୍ୟ ହେଉଛନ୍ତି, କିନ୍ତୁ ମୁଁ ନୁହଁ। କାରଣ ମୁଁ ଜାଣିଥିଲି ତମେ ଅନୁରାଗଙ୍କଠୁ ମୋତେ ଦୂରେଇ ଦେବା ପାଇଁ କେତେ କ'ଣ ନ କରିଛ। କାରଣ ତମର ଈର୍ଷା, ତମ ହିଂସା, ତମ ହୀନ କାମ ସବୁ ମୁଁ ଜାଣେ। କିନ୍ତୁ ପ୍ରମାଣ କରିପାରିଲେନି। ଆଚ୍ଛା କାଇରା, ତମେ ସମସ୍ତଙ୍କୁ କହିବ କି ତମେ ଅନୁରାଗକୁ ହାସଲ କରିବା ପାଇଁ କ'ଣ କ'ଣ ସବୁ କରିଛ? କହିଦିଅ। ଆରାଧ୍ୟା, ତମେ ଜାଣିଥିଲ ଆଙ୍କ ମନରେ କ'ଣ ଥିଲା? ଜାଣିଥିଲି ଆଉ ସମସ୍ତଙ୍କୁ ଜଣାଇବାକୁ ଚେଷ୍ଟା ବି କରୁଥିଲି, କିନ୍ତୁ ଇଏ ପ୍ରତିଥର କିଛି ନା କିଛି ଷଡ଼ଯନ୍ତ୍ର କରି ମୋତେ ଭୁଲ ବୋଲି ପ୍ରମାଣ କରିଦେଉଥିଲେ। ଠିକ ଆରାଧ୍ୟା, କାହିଁକି ନା ତମେ ସେୟା ଡିଜର୍ଭ କର। ଶଟ୍ ଅପ୍ କାଇରା, ଜଷ୍ଟ ଶଟ୍ ଅପ୍। ତମେ କେବଳ ଆଉ କେବଳ ମୋ ସାଙ୍ଗ। ତମେ ଆଗରୁ ଯୋଉ କାମ କରିଥିଲ ସେଇଟାକୁ ଆମେ ତମ ପାଗଳାମୀ ବୋଲି ଭାବି ଛାଡ଼ି ଦେଇଥିଲୁ, କିନ୍ତୁ କିନ୍ତୁ ମୁଁ ମୋ ଅନୁଭବ ଆଉ ଫିଲିଙ୍ଗସ୍କୁ ଭୁଲି ପାରୁନଥିଲି। ତମକୁ ପ୍ରେମ କଲି, ତମକୁ ଖୋଜିଲି, ତମକୁ ଚାହିଁଲି, ପ୍ରତି ନିଶ୍ୱାସ ପ୍ରଶ୍ୱାସରେ, ହୃଦୟର ପ୍ରତିଟି ସ୍ପନ୍ଦନରେ ମୁଁ ତମକୁ ଫିଲ୍ କରେ। ତ
ତମେ ମୋ ଭାବନା, ତମେ ମୋ କଳ୍ପନା, ତମେ ମୋ ସ୍ୱପ୍ନ, ସବୁ କିଛିକୁ ଆବରି ବସିଲ ଅନୁରାଗ। ଆଖି ଖୋଲିବାଠୁ ବନ୍ଦ କରିବା ପର୍ଯ୍ୟନ୍ତ, ସକାଳଠୁ ରାତି ପର୍ଯ୍ୟନ୍ତ ଯୁଆଡ଼େ ଦେଖିନି ଖାଲି ସିଆଡ଼େ ତମକୁ ହିଁ ପାଇଲି ଅନୁରାଗ। ତମେ ଜାଣିନ ଅନୁରାଗ ତମେ ମୋ ପାଇଁ କ'ଣ, ଆଉ ମୁଁ ତମ ପାଇଁ କେତେ କଷ୍ଟ ପାଉଛି, କେତେ କାନ୍ଦିଛି, କେତେ ଯନ୍ତ୍ରଣାରେ ଛଟପଟ ହେଇଛି, କେତେ ଜଳିଛି, ଜଳି ଜଳି ପାଉଁଶ ହେଇଯାଇଛି, ତମେ ଜାଣିନ। ବନ୍ଦ କର ଏସବୁ, ବନ୍ଦ କର, ବନ୍ଦ କର ଏସବୁ, ବନ୍ଦ କର। ବନ୍ଦ କ'ଣ ହବ ଅନୁରାଗ, ଏବେ ତ ଏ କଥା ଆରମ୍ଭ ହେଇଛି। ଏ କଥା ମୋ ଭିତରେ ରହି ରହି କୁହୁଳି କୁହୁଳି ଗୋଟେ ଜ୍ୱାଳାମୁଖୀ ଭାବେ ଜନ୍ମ ହୋଇଛି, ଆଉ ଏବେ ସେ ଜ୍ୱାଳାମୁଖୀରୁ ଲାଭ ଉତ୍କୀର୍ଣ୍ଣ ଆରମ୍ଭ ହୋଇସାରିଛି ଅନୁରାଗ। ଜାଣିନି ସେ ଉତ୍କୀର୍ଣ୍ଣରେ କିଏ ଜଳିବ, କିଏ ପଡ଼ିବ, କିଏ ବଞ୍ଚିବ, କିଏ ମରିବ, ମୁଁ ଜାଣିନି ଅନୁରାଗ। କିନ୍ତୁ ଏ କଥା ସତ, ତମକୁ ମୋ କଥା ମାନିବାକୁ ପଡ଼ିବ, ତମେ ମାନିବ। ମାନେ ମାନେ ତମେ କ'ଣ କହିବାକୁ ଚାହୁଁଛ? କହିନି, ସମୟ ଆସିଲେ କହିବି। କୁଆଡ଼େ କୁଆଡ଼େ ଗଲା ମୋ କଥା, ଆଜି ଆଜି ଏ ଦାସିକାରା ରାମଭକ୍ତ ହନୁମାନ ପାଖରୁ ମରିବ, ମରିବ କେବେ ତତେ ମୁଁ କ'ଣ ଭାବିଛୁ କ'ଣ, ତତେ ନିଜକୁ ଛାଡ଼ିବିନି ତତେ ମୁଁ, ତୁ ନାରୀ ନାଁରେ ତୁ କଳଙ୍କ, ମାନେ ସୁପର ନେଖା ପିସା ଚୁଣି, ସେମାନଙ୍କଠୁ ବି ତୁ ହିନ, ଏତେ ତଳକୁ ଖସିଗଲୁ ତୁ, ଛି ଥୁ, ପିସା ଚୁଣି ମାନେ ବି ସାତ ଘର ଛାଡ଼ନ୍ତି, ତୁ ତୁ ଏତେ ତଳକୁ ଖସିଗଲୁ, ଛି, ମାନେ ମହାରାଜ ହେଇକି ମତେ ଏସବୁ କହିବେ ଖରାପ ଲାଗୁଛି, ଛାଡ଼ିବିନି ତତେ ମୁଁ, ସେଇଠି ଠିଆ ମୋ ଗଦା ଗଲା ଗୋଡ଼ା ମତେ ମାରିଲୁ ତୁ, ମତେ ମାରିଲ ଆଜି ତୁ ଗଲୁ ରେ ଦାସୀ, ଛାଡ଼ ମତେ ମରିଦେବି, ମତେ ମାରିବୁ ଏତେ ସାହସିଆର ପାଗଳ ଗୋଟିକାର, ତୋ ପାଗଳାମି ମୋ ଘରେ ଚଳିବନି। କାଇରା, ଏ ଘର କେବଳ ତୋର ନୁହଁ, ଆମ ସମସ୍ତଙ୍କର, ମାଙ୍କର, ବଡ ଭାଇଙ୍କର, ରୁଦ୍ରର, ଅନୁରାଗର, ଆମ ସମସ୍ତଙ୍କର। ଆଣ୍ଟି, ଏଇଟା ଆପଣଙ୍କ ଘର ନୁହେଁ, ଏଇଟା କେବଳ ମୋ ଘର। ଓକେ, ଯଦି ଏ ଘର ତମର, ତାହେଲେ ଆମେ ଆମେ ସମସ୍ତେ ଏ ଘର ଚାଲିଯିବ। ଚାଲ ଆରାଧ୍ୟା, ମାମା, ବଡ଼ ମାମା, ମଧୁ, ସୁଜିତ, ରମେଶ, ଚାଲ ଏବେ ଜିନିଷ ପ୍ୟାକ୍ କର, ଆମେ ଘରୁ ଚାଲିଯିବା। ଚାଲ ଆରାଧ୍ୟା। ରୁହ, ତମେ ମାନେ ଯାଇପାରିବ, ଆମେ ଯିବୁ, ତମେ ଆମକୁ ଅଟକେଇ ପାରିବନି। ଚାଲ ଅନୁରାଗ, ୟା କଥା ଶୁଣିବା କିଛି ବି ଦରକାର ନାହିଁ। ଶୁଣିବା ଦରକାର ଆରାଧ୍ୟା, ଏବେ ଯଦି ତମେମାନେ ମୋ କଥା ନ ଶୁଣ, ତାହେଲେ ତମେ ସମସ୍ତେ ଏବେ ହଇରାଣରେ ପଡ଼ିବ। କାଇରା, ଆହୁରି କେତେ ଧୋକା ଲୁଚେଇକି ରଖିଛ ତମେ, କେତେ ଧୋକା, ଏସବୁ ତମକୁ ପାଇବାର ଇଚ୍ଛା। Just shut up, Kaira, just shut up! ଏବେ କୁହ, ଆଉ ଆମେ କି ହଇରାଣରେ ପଡ଼ିବୁ? ହଇରାଣ ମାନେ ମୁଁ ତମମାନଙ୍କ ନାଁରେ ଅଭିଯୋଗ କରିପାରିବି, ତମେମାନେ କଣ୍ଟ୍ରାକ୍ଟର କ୍ଲଜ୍କୁ ଭାଙ୍ଗିଛ। କୋଉ ଭଳିଆ କ୍ଲଜ୍? ଗୋଟେ କ୍ଲଜ୍ରେ ମେନ୍ସନ୍ ହେଇଛି ଯେ ତମେମାନେ ପଇସା ନ ଫେରାଇବା ପର୍ଯ୍ୟନ୍ତ ଏ ଘର ଛାଡ଼ିକି ଯାଇପାରିବନି। ଆଉ ଗୋଟେ କଥା, ସମସ୍ତଙ୍କୁ ଏ ଘରେ ରହି ମୋ କାମ କରିବାକୁ ପଡ଼ିବ, କାମ ନ କଲେ କାହାକୁ କିଛି ବି ମିଳିବନି। ନୋ ଲକ୍ସରୀ, ନୋ କମ୍ଫର୍ଟ।
अनुराग तू एकदम ठीक काम करछु ना आउ बाउंस थिबो ना बैंसी बाजु तबे कौन भाभी लो मधु अनुराग से कॉन्ट्रैक्ट को चिरी देले ना एटा से कॉन्ट्रैक्ट रो कॉपी थिला असल कॉन्ट्रैक्ट तो मो लॉकर भीतर अछि एबे शीघ्र शीघ्र समस्ते निज काम रे लाग आ काली सकाळ सकाळ समस्ते शीघ्र उठि जिवो मु समस्त को जे जे जेर ड्यूटी बांटि देवी और से हिसाब रे समस्ते काम करिवो आउ मने रख किए जदि मो विरुद्ध रे जाए तहले त दाना पानी बंद कर दे जिवो आउ आराध्या मु तमको 10 दिन समय दो छी 10 दिन भितरे अनुरंग को तमे डिवोर्स दियो आउ ए घर चली जाओ अनुराग आराध्य गला परे तमे मते बाहा हबो आ मु समस्त को पूर्व भळे देखिबी सिद्धार्थ टीवी एबे समस्त डीटीएच रे उपलब्ध भरपूर मनोरंजन पाई डिश टीवी चैनल नंबर 1311 एयरटेल डीटीएच चैनल नंबर 600 सन डायरेक्ट चैनल नंबर 657 टाटा प्ले चैनल नंबर 1757 वीडियोकॉन D2H चैनल नंबर 1311 को आज ही विजिट करंतु ओडिसा रा समस्त केबल नेटवर्क रे मध्य सिद्धार्थ टीवी उपलब्ध आपणक टीवी परदारे सिद्धार्थ टीवी देखि परनथिले निज केबल किबा डीटीएच ऑपरेटर को शीघ्र जोगाजोग करंतु